ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଏରିଆରେ ଜଣେ ବାବା ମାତିଛନ୍ତି, ଯାହାଙ୍କ ନାଁ ଶାରଦା ବାବା, ବ୍ରାକେଟରେ ଦଣ୍ଡ। ଦଣ୍ଡଙ୍କର ତୃତୀୟ ଚମଡ଼ା ଗୋଡ଼ଟା ଭାରି ଟାଣୁଆ। ବାବା ଦିନରେ ମହିଳାମାନଙ୍କର ପେଟ ଛୁଅନ୍ତି, ରାତିରେ ମହିଳାମାନଙ୍କୁ ଡାକି ରୋଗ ଭଲ କରିବା ନାଁରେ ଚମଡ଼ା ଚାବୁକରେ ବହେ ବାଡ଼ାନ୍ତି। ତେଣୁ ବାବାଙ୍କର ଗୋଟେ ବଡ଼ କର୍ମ ହେଲା, ବାବା ବାଲିକୁଦା ତହସିଲଦାରକୁ ପକେଟରେ ପୁରେଇଛନ୍ତି। କାରଣ ତହସିଲଦାରଙ୍କର ସହଧର୍ମିଣୀ ବାବାଙ୍କର ଏକାନ୍ତ ଭକ୍ତ। ତେଣୁ ବାବା ଯେଉଁ 14 ଏକର ଜମି ମାଡ଼ି ବଇଛନ୍ତି, ବାବା ଯେଉଁ 6 ଏକର ଜମି ସରକାରୀ ଜାଗା ମାଡ଼ି ବଇଛନ୍ତି, ତାପରେ ବାଲିକୁଦା ଅଞ୍ଚଳ ଲୋକ ଯେତେ ବିରୋଧ କଲେ ବି ତହସିଲଦାର ତାଙ୍କୁ ଘଣ୍ଟ ଗୋଡ଼ଉଛନ୍ତି। କାରଣ ଯଦି ତହସିଲଦାର ହାତ ମାରିବେ, ଘରେ ରାତିରେ ଶାନ୍ତିରେ ଶୋଇପାରିବେନି। ମ୍ୟାଡ଼ାମ୍ ତହସିଲଦାର, ତହସିଲଦାରଙ୍କର ସମସ୍ତ ରୂପ ଭେକ ରାସ୍ତାରେ ପକାଇଦେବେ। ତେଣୁ ଦଣ୍ଡ ବାବାଙ୍କୁ ମାନିବାକୁ ପଡ଼ିବ ଯେ ଦଣ୍ଡ ବାବା ଜଣେ ଏମିତି ବାବା, ଯିଏ ମହିଳାମାନଙ୍କୁ ଦିନ ଦ୍ୱିପହରେ ଡାକି ପେଟ ଆଉଁସୁଛନ୍ତି। ଆରେ, ପେଟରେ କାହିଁ ଆଉଁସୁଛ? ରୋଗ ତ ଶଳା ଦେହ ସାରା ହୁଏ, ଖାଲି କ'ଣ ପେଟରେ ହୁଏ? ତେଣୁ ପେଟରେ ବାବା ଏଇଥିପାଇଁ ମାରୁଛନ୍ତି ହାତ ଯେ ବାବା କହୁଛନ୍ତି, ଶୁଣୁ ମା, ତୋ ପେଟରେ ଯଦି ହାତ ମାରିଦେଲି ମୁଁ, ତାହେଲେ ତୁ କାଲି ସକାଳ 100% ଗର୍ଭବତୀ ହେବୁ। କାହିଁ ହେଇପାରୁନୁ? ତୋର କାହିଁ ପିଲା ଛୁଆ ହେଉନାହାନ୍ତି? ତେଣୁ ଆ, ମୁଁ ତୋ ପେଟରେ ହାତ ମାରିଦେବି। ବାବା ଏବେ ଦେଖିବାକୁ ମିଳୁଛି, ବାବାଙ୍କ ଆଶ୍ରମ ପଛପଟେ ବହେ କଣ୍ଡମ ମିଳିଲାଣି। ତେଣୁ ବାବା ଏ କଣ୍ଡମ ଗୁଡ଼ାକୁ କ'ଣ କରୁଛନ୍ତି? ଆଉ ବାବାଙ୍କର ଗୋଟେ ବଡ଼ ରୋଗ ହେଉଛି ମହିଳାମାନଙ୍କ ଅନ୍ତର୍ବସ୍ତ୍ର ଶୁଙ୍ଘିବା। ତେଣୁ ବାବା ତାଙ୍କ ବ୍ୟକ୍ତିଗତ ଚାମ୍ବର ଭିତରେ ମହିଳାମାନଙ୍କର ଅନ୍ତର୍ବସ୍ତ୍ର ରଖିଛନ୍ତି, ତାକୁ ରାତିରେ କାଳେ ଶୁଙ୍ଘାଶୁଙ୍ଘି କରନ୍ତି। ତେଣୁ ଇଏ ଏଇଭଳି ଓଡ଼ିଶାରେ ବହେ ବାବା ବାହାରିଲେଣି। ଆଗରୁ ସାରଥିକି ବାନ୍ଧିଲା ପରେ ବାବାଙ୍କର ଉତ୍ପାତ ବନ୍ଦ ହୋଇଥିଲା। ଏବେ ବାଲିକୁଦା ଅଞ୍ଚଳରେ ଏଇ ଯେଉଁ ଦଣ୍ଡ ବାହାରିଛି, ତେଣୁ ଏ ଦଣ୍ଡକୁ କେମିତି ଦଣ୍ଡ ଦିଆଯିବ ଆଉ ତା ଚାମୁଡ଼ା ଚାବୁକଟାକୁ କଟା ହେବ, ସେ ବ୍ୟବସ୍ଥା ବଜ୍ରକ୍ରିୟା କରୁଛି।